ଏହାର କାର୍ଯ୍ୟ ନିଷ୍ପାଦନରେ ରହିଛି ଯେଉଁ ଆନ୍ତରିକତା ରହିଛି ଯେଉଁ ନିଆରାପଣ ଏହା ବ୍ୟତୀତ ଯେଉଁମାନେ ଏହି ଚୈତି ମହୋତ୍ସବ ସହିତ ଓତପ୍ରୋତ ଭାବରେ ଜଡ଼ିତ ସେମାନେ ନିଶ୍ଚିତ ସମ୍ମାନର ଧନ୍ୟବାଦାର୍ଥର ପାତ୍ର ଅଟନ୍ତି ଏବଂ ସଭିଙ୍କୁ ସାଥିରେ ନେଇ ଚାଲିବାର ଯେଉଁ ପରିକଳ୍ପନା କରିଛି ଚୈତି ମହୋତ୍ସବ ସେଥିଲାଗି ବୋଧ ହୁଏ କାହିଁ କେଉଁ କାଳରୁ ଏହା ଉଜ୍ଜୀବିତ ରହିଛି ଏବଂ ଏହି ପ୍ରତିବଦ୍ଧତାକୁ ଆମେ ନମସ୍କାର କରୁଛୁ ପ୍ରଣାମ କରୁଛୁ ତ ଚାଲନ୍ତୁ ଚୈତାଳି ଉନ୍ମୋଚନ କାର୍ଯ୍ୟକ୍ରମରେ ସଭି ସମ୍ମିଳିତ ହେବେ ହଁ ବନ୍ଧୁଗଣ ଆପଣମାନେ ଦେଖୁଥିବେ ଚୈତାଳି 2022 ଯାହା ଉନ୍ମୋଚନ ହୋଇସାରିଛି ସଭି ଗୋଟେ ଶୁଭକାମନା ସ୍ୱରୂପ ଜୋରଦାର ଗଳିତାଇ ଦେବେ ରାୟଗଡ଼ବାସୀ ନିଶ୍ଚିତ ଭାବରେ ଆମ ମାଟି ଆଉ ଆମର କଳା ସଂସ୍କୃତିର ଯେଉଁ ପ୍ରତୀକ ଅଟେ ଚୈତି ମହୋତ୍ସବ ସେଠି ଆଜି ଚୈତାଳିର ଉନ୍ମୋଚନ ସରିଛି ଚୈତାଳି 2022 ସମସ୍ତ ବରେଣ୍ୟ ଅତିଥିଙ୍କୁ ରହିବା ପାଇଁ ଅନୁରୋଧ କରିବି ଏବଂ ଯେତେ ବି ଆମର ଚୈତାଳି ସ୍ମରଣିକା କମିଟିର ସଦସ୍ୟ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମେଲାଣି ଦେବୀ ମଞ୍ଚରୁ ମେଲାଣି ଦେବୀ ଆମର ଚୈତାଳି ସ୍ମରଣିକା କମିଟିର ସଦସ୍ୟମାନଙ୍କୁ ଏବଂ ଯେତେ ବରେଣ୍ୟ ଅତିଥି ଅଛନ୍ତି ଉପସ୍ଥିତ ରହିବେ ବର୍ତ୍ତମାନ ତାଙ୍କୁ ଆମେ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ଉତ୍ତରୀୟ ପ୍ରଦାନ କରିବୁ